ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୁଁ ଟିକେ ବ୍ରସ୍ କରିଦେଇଥିଲି, ସେଥିରେ ବି ପୋଜ୍ ବାହାରିଛି ମୋର। ତାପରେ ଦେଖନ୍ତୁ, ଆଜି ଟିକେ କାଉଁଳିଆ ପାଗ କରିଛି, ଯେହେତୁ ରାତିରେ ବର୍ଷା ହେଇଯାଇଥିଲା, ଲଘୁଚାପ ବି ଥିଲା। ଆଉ ମୁଁ ତାପରେ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ଆମ ଷ୍ଟ୍ରବେରୀ ଗଛ ବି ଘୋଡ଼ା ହେଇଯାଇଥିଲା, କାହିଁକି କୁହନି, ବର୍ଷାର ଯେହେତୁ ନୂଆ ଲଗା ହେଇଛି, ସେଥିପାଇଁ ଢଙ୍କା ହେଇଯାଇଥିଲା। ଆଉ ମୋର ଦେଖନ୍ତୁ, ମଟର ଗଛ ସବୁ ଲମ୍ବା ଲମ୍ବା ହେଇଗଲାଣି, ସେଥିପାଇଁ ଜାଲ ଅଣା ହେଇଛି କିନ୍ତୁ ଲଗା ହେଇନି। ପିଆଜ ଗଛ ବି ବଡ଼ ବଡ଼ ହେଇଗଲାଣି। ତାପରେ ଦେଖନ୍ତୁ, ମୋ ପିଟୁନିଆ ଗଛ ଘର ଆଗରେ ଝୁଲା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଭାଉଜ ଯାହା ଚା କରୁଥିଲେ, ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ସେ ଟିକେ ମୁହଁ ଦେଖାଉନାହାନ୍ତି, ହାଏ କରିଦିଅ, ହାଏ। ତାପରେ ମୁଁ ଟିକେ ବିଲାତି ଦଳି ଦେଇକି ରୁଟି ଖାଇ ଦେଇଥିଲି। ଗରିବ ଲୋକ, କ'ଣ କରିବା, ଖାଇ ଦେଇଥିଲି। ଆଉ ମୋର ଟିକେ ମାନେ ମୋତେ ଚା ଭଲ ଲାଗେନି, ମୁଁ ଟିକେ ଦଳା ଦଳି ହେଇଗଲେ ଖାଇଦେମି। ତାପରେ ବୋଉର ମୋର ମିଶିକି ନିମ ପିତା ଛଡ଼େଇଲୁ। କେଉଁମାନେ ଏଇ ଟାଇମ୍ରେ ନିମ ପିତା ଖାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ବି ଟିକେ ଛଡ଼େଇ ଦେଲି। ମୁଁ ତ ଘରର କିଛି କାମ କରେନି, ଖାଲି ବୋଉ ଗାଳି ଦେଉଛି ବୋଲି କରୁଛି। ଆଉ ଆଉ ଯେଉଁ ଟିକେ ବି କରୁଛି, ତାକୁ ଭିଡ଼ିଓ କରିକି ଛାଡ଼ି ଦେଉଛି। ତାପରେ ଏଇ ଛୁଆଟାର ଆଜି ବର୍ଥଡ଼େ ଥିଲା। ମୁଁ କହିଲି, ଟିକେ ଡାକିବ ନା ଖାଇତେ? ତାପରେ ଲଞ୍ଚ ଟାଇମ୍ ହେଇଥିଲା, ଅଣ୍ଡା ଭାତ, ଚିକେନ୍ ପକୋଡ଼ା, ଚିକେନ୍ ଖାଇ ଦେଇଥିଲୁ।